ଜୟ ଜଗନ୍ନାଥ। ଦେଖନ୍ତୁ, ହିନ୍ଦୁମାନଙ୍କର ଏକନିଷ୍ଠତା କେମିତି, ଏକନିଷ୍ଠତା ଅର୍ଥ କ'ଣ? ଆପଣମାନେ ଦେଖିଥିବେ, ଆଜିକାଲି କ'ଣ ହେଉଛି ନା ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଘରେ ବିଭିନ୍ନ ଦେବାଦେବୀ ରଖି ପୂଜା କରୁଛନ୍ତି। କିନ୍ତୁ ନିୟମ କହୁଛି ସବୁବେଳେ ଏକନିଷ୍ଠ ହେବା ପାଇଁ। ଏକନିଷ୍ଠ ଅର୍ଥାତ୍ ଯେକୌଣସି ଗୋଟିଏ ମୂର୍ତ୍ତିରେ ମନ ସ୍ଥିର କରିବା ପାଇଁ। ଗୋଟିଏ ମୂର୍ତ୍ତି ଅର୍ଥାତ୍ ଜଣେ ଯଦି ହନୁମାନଙ୍କୁ ମାନୁଛନ୍ତି, ସେ ପ୍ରତ୍ୟେକ ମୂର୍ତ୍ତିଙ୍କୁ ହନୁମାନଙ୍କର ରୂପ ବୋଲି ଚିନ୍ତା କରିବେ ଆଉ ହନୁମାନଙ୍କୁ ହିଁ ସାମ୍ନାରେ ରଖିବେ ସବୁବେଳେ ନିଜ ଆଖି ସାମ୍ନାରେ। ଯଦି ଜଣେ ମା କାଳୀଙ୍କି ମାନୁଛନ୍ତି, ସେ କାଳୀଙ୍କି ହିଁ ଚିନ୍ତା କରିବେ, ନିଜ ଆଖି ସାମ୍ନାରେ ମା କାଳୀଙ୍କର ମୂର୍ତ୍ତି ଦର୍ଶନ କରିବେ। ତେଣୁ ଏକନିଷ୍ଠ ହେଲେ କ'ଣ ହବ ନା ମନଟା ଏକକେନ୍ଦ୍ରିକ ହବ। ଆପଣମାନେ କହିପାରନ୍ତି, ସବୁ ତ ଦେବାଦେବୀ ଏକ, ଆମେ କାହିଁକି ଜଣଙ୍କର ମୂର୍ତ୍ତି ରଖି ପୂଜା କରିବା? ସବୁ ଦେବାଦେବୀ ଏକ, ସବୁ ମୂର୍ତ୍ତି ସେହି ଜଣଙ୍କର ମୂର୍ତ୍ତି, ପ୍ରତ୍ୟେକ ମୂର୍ତ୍ତି। କିନ୍ତୁ ଆପଣଙ୍କର ମନ ଯେତେବେଳେ ଆପଣଙ୍କର ଅସୁବିଧା ପଡୁଛି, ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ଆପଣଙ୍କ ପାଖରେ ସମ୍ଭବ କି ଏକାବେଳେ ଏତେ ଗୁଡା ମୂର୍ତ୍ତି ଚିନ୍ତା କରିବା ପାଇଁ? ଯେତେବେଳେ ଗୋଟେ ଜୀବ ଦେହ ଛାଡୁଛି, ସେତେବେଳେ ସେ କୋଉ ମୂର୍ତ୍ତି ଚିନ୍ତା କରିବ ଯାହାଦ୍ୱାରା ତାର ମୋକ୍ଷ ହବ? ସେଥିପାଇଁ ଗୋଟିଏ ମୂର୍ତ୍ତି ଉପରେ ବା ଗୋଟିଏ ଧ୍ୟେୟ ମୂର୍ତ୍ତି ଉପରେ ମନକୁ ରଖିବା ପାଇଁ କୁହାଯାଇଛି। ତାର ଗୋଟେ ଛୋଟିଆ ଉଦାହରଣ ଦଉଛି, ହନୁମାନଙ୍କ କଥା। ପ୍ରଭୁ ହନୁମାନ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଆସିଥିଲେ, ତାଙ୍କୁ ଡକେଇଥିଲେ। ହନୁମାନ ତ ଅମର ହେଇକି ଅଛନ୍ତି ନା, ତାଙ୍କୁ ଡକେଇଥିଲେ। ହନୁମାନ କହିଲେ, ମୁଁ ଯିବିନି। କାହିଁକି ଆସିବନି ତମେ? କହିଲେ, ମୋର ଧ୍ୟେୟ ମୂର୍ତ୍ତି ହଉଛନ୍ତି ପ୍ରଭୁ ଶ୍ରୀରାମ। ମୁଁ ଜାଣିଛି ଆପଣ ଯିଏ ପ୍ରଭୁ ଶ୍ରୀ ରାମ ସିଏ, କିନ୍ତୁ ମୋ ଯୋଉ ମୂର୍ତ୍ତିଙ୍କୁ ଚିନ୍ତା କରିଛି, ଆପଣ ଯଦି ସେହି ରୂପ ନ ନେବେ, ମୁଁ ଦ୍ୱାରିକା ଯିବିନି ଆପଣଙ୍କୁ ଦର୍ଶନ କରିବା ପାଇଁ। ଆସିଲେ ନାହିଁ ହନୁମାନ। ପ୍ରଭୁ ସେଠୁ କଣ କଲେ ନା ନିଜ ରୂପକୁ ବଦଳେଇ ପ୍ରଭୁ ଶ୍ରୀ ରାମଙ୍କ ରୂପ ଧାରଣ କଲେ। ଉଭୟ ଏକ, ତଥାପି ହନୁମାନଙ୍କର ଏକନିଷ୍ଠତା ପ୍ରଭୁ ଶ୍ରୀ ରାମଙ୍କ ମୂର୍ତ୍ତି ପ୍ରତି। ତାହାପରେ ପ୍ରଭୁଙ୍କ ପାଖକୁ ଆସିଲେ ହନୁମାନ ଦର୍ଶନ କରିବା ପାଇଁ। ସେଥିପାଇଁ ପ୍ରତ୍ୟେକ ସମୟରେ ଆମେ ଯେତେ ବୁଝିଲେ ମଧ୍ୟ ପ୍ରତ୍ୟେକ ଦେବାଦେବୀ ଏକ, ଆମକୁ ଯେକୌଣସି ଗୋଟିଏ ମୂର୍ତ୍ତିରେ ସ୍ଥିରତା ରଖିବାକୁ ପଡିବ। ଶାସ୍ତ୍ର ମଧ୍ୟ କହୁଛି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ ଗୁରୁ ଶ୍ରୀ ଜଗତ ଗୁରୁ। ମୋର ନାଥ ସେହି ଜଗତର ନାଥ। ଯେମିତି ଜଗନ୍ନାଥଙ୍କୁ ଇଚ୍ଛା କଲା ମାତ୍ରେ ଜଗନ୍ନାଥ ଗଣେଶଙ୍କ ରୂପ ଧାରଣ କରିଥିଲେ, ଯୋଉଥିପାଇଁ ଜଗନ୍ନାଥଙ୍କର ଗଜାନନ ବେଶ ହୁଏ। ତାରି ଉପରେ ମଧ୍ୟ ଗୋଟେ କାହାଣୀ ଅଛି, ପରେ କେତେବେଳେ ଆଲୋଚନା କରିବା। ତ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା। ମୋର ଆତ୍ମା ସବୁ ଆତ୍ମା ମଧ୍ୟରେ ଅଛି ବା ସବୁ ଏକ। ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଏକନିଷ୍ଠତା ହଉଛି ମୁଖ୍ୟ। ଏକନିଷ୍ଠତା ନହେଲେ ସିଦ୍ଧିରେ ସମୟ ଲାଗିଥାଏ। ଏକନିଷ୍ଠ ହବାକୁ ପଡେ ପ୍ରତ୍ୟେକ ସାଧକଙ୍କୁ। ଆପଣମାନେ ବି ଯେତେ ସାଧକ ଦେଖନ୍ତୁ ଏପର୍ଯ୍ୟନ୍ତ ଅଛନ୍ତି, କିଏ ରାଧାଙ୍କର ଉପାସକ ଅଛନ୍ତି ତ କିଏ କୃଷ୍ଣଙ୍କର ଉପାସକ ଅଛନ୍ତି। କୋଉମାନେ ବୈଷ୍ଣବ ହେଇକି କୃଷ୍ଣଙ୍କୁ ମାନୁଛନ୍ତି, କୋଉମାନେ ଶାକ୍ତ ହେଇକି ମାଙ୍କୁ ମାନୁଛନ୍ତି। ମୂଳତଃ ଜାଣୁଛନ୍ତି ସେଇ ଜଣେ ସବୁ, କିନ୍ତୁ ଏକନିଷ୍ଠତା ଜଣଙ୍କ ପ୍ରତି ରହିବା ଦରକାର। ଆଜିର ଭିଡିଓରେ ଏତିକି। ଜୟ ଜଗନ୍ନାଥ।